ଭାଗବତରେ ଗୋଟେ ସୁନ୍ଦର କଥା ଅଛି ଆଜ୍ଞା। ଗୁରୁ ନ ଥାଇ ହେ ଅର୍ଜୁନ, କାହୁଁ ପାଇବୁ ସଦଜ୍ଞାନ। ଗୁରୁ ନଥିଲେ ତୁ ଜ୍ଞାନ ପାଇବୁନୁ, ଆଉ ବିନା ଗୁରୁରେ ଯଦି କିଛି କରିବୁ କିଛି ଗଡ଼ବଡ଼ ହେବ। ଏଇଟା ମନେ ରଖିଥା ଅର୍ଜୁନ, ଏଇଟା କୃଷ୍ଣ ବୁଝେଇଲେ। କହିବାର କଥା ଆଜ୍ଞା, ଥରେ ଜଣେ ଭାଇ ମୋତେ ଆସି କହିଲେ, କହିଲେ ଆଜ୍ଞା ମୋର ଅଣ୍ଟାଟା ଜୋରରେ କାଟୁଥିଲା, ମାନେ ମୋର ଟିକେ ଅଣ୍ଟା ଦରଜ ଥିଲା, ଆଉ ମୋତେ ଜଣେ କହିଲା ତୁ ଯୋଗ କରୁନୁ, ଅଣ୍ଟା ରୋଗ ଭଲ ହେଇଯିବ। ମୁଁ ଟିଭି ଦେଖିକି ଯୋଗ କଲି, ତା ବାସି ଦିନ ମୋ ଅଣ୍ଟାଟା ପୁରା ଡ୍ୟାମେଜ୍ ହେଇଗଲା, ମୁଁ ଆଉ ଉଠି ପାରିଲିନି। ମୁଁ କହିଲି ଦେଖ, ଟିଭି ଦେଖିକି ନା ତୁ ଯୋଗ କଲୁ, ତୁ ଜାଣିଛୁ ତୋ ଅଣ୍ଟା ଦରଜଟା ହେଉଛି, କ'ଣ କଲେ ଅଣ୍ଟା ଦରଜଟା ଭଲ ହେବ ସେଟା ଜାଣିପାରିଲୁନୁ, କିନ୍ତୁ ତୁ ଯୋଗ କଲୁ। ଆପଣଙ୍କର ଅଣ୍ଟାଟା ଦରଜ ହେଉଛି, ସେଥିପାଇଁ ଆପଣ କ'ଣ କରିବେ, କ'ଣ ଆସନ କଲେ ଆପଣଙ୍କର ଅଣ୍ଟାଟା ଭଲ ହେବ ସେଇଟା ଜାଣିବା ଦରକାର। ନହେଲେ କି ଯୋଗ କଲେ କ'ଣ ହେବ, କଲେ ଅଣ୍ଟା ଦରଜଟା ଆହୁରି ବଢ଼ିଯିବ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଅଣ୍ଟା ଦରଜ ବିଷୟରେ, ମାନେ ଆପଣଙ୍କର ଯେଉଁ କହନ୍ତିନି ବ୍ୟାକେକ୍, ଏଇଟା ଗୋଟେ ବହୁତ ବଡ଼ ରୋଗ ହେଇଗଲାଣି, ଘରେ ଘରେ ଏ ରୋଗଗୁରା ମାଡ଼ିଗଲାଣି। ଅଣ୍ଟା, ବେକ, ପିଠି, ଗୋଡ଼, ଏଇ ଯେଉଁ ସବୁ ରୋଗଗୁରା ହେଉନି କି, ଅଣ୍ଟା, ଆଣ୍ଠୁ, ଏଇସବୁ ଜିନିଷ ଗୁଡ଼ା, ୟା ପାଇଁ ଆଜି ଗୋଟେ ଆମେ ବଢ଼ିଆ ସୁନ୍ଦର କଥାଟି ଆଲୋଚନା କରିବା, ଆପଣଙ୍କର ଅଣ୍ଟା ରୋଗ କେମିତି ଦୂର ହେବ। ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ଆଜ୍ଞା କହିବି, ଟିକେ ଆମ ଏଇ ଯେଉଁ ମାଧବ ଗୁରୁ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଲ ବଟନଟା ଦବେଇ ଦିଅନ୍ତୁ, ଟିକେ ବେଲ୍ ଆଇକନ୍ଟାକୁ ଦବେଇ ଦିଅନ୍ତୁ, ଆମର ପ୍ରତ୍ୟେକ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ, ଆଉ ଏଇ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରୁ ଜମା ବି ସ୍କିପ୍ କରିବେନି। ଆଉ ଏଇ ଭିଡ଼ିଓଟା ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ଯାହାର ବି ଅଣ୍ଟା ଦୋଷ ଥିବ ନିଶ୍ଚିତରେ ତାକୁ ଲାଭ ମିଳିବ। ତ ପ୍ରଥମେ ଆଜ୍ଞା ଆମେ ଜାଣିବା ଅଣ୍ଟା ରୋଗ କ'ଣ ପାଇଁ ବଢ଼ି ବଢ଼ି ଯାଉଛି ଆଉ କେମିତି ତାକୁ ଭଲ କରିବା। ପ୍ରଥମ ଭୁଲ ଆଜ୍ଞା ଲୋକଙ୍କର ଆଜିକାଲି ଶୋଇବା, ବସିବା, ଉଠିବା ଭାରି ଖରାପ। ଦେଖିବେ କିଏ ଗୋଡ଼ ଉପରେ ଗୋଡ଼ ଗୋଟେ ଏମିତି ଟେକିକି ବସିଥିବ, କିଏ ବସିଲା ବେଳେ ଏମିତି ପୁରା ଡେଲିଙ୍ଗିକି ବସିଥିବ, ମାନେ ଅଣ୍ଟାଟା ପୁରା ଭାଙ୍ଗି ଯାଇଥିବ। କିଏ ଦେଖିବେ ଫାଳିକିଆ କିଏ ବସିଥିବ। ଶୋଇଲା ବେଳେ ଦେଖିବେ କିଏ ତିନିଟା ତକିଆ ଦେଇକି ବସିଥିବ, ମାନେ ଏମିତି ତକିଆ ଉପରେ ତକିଆ, ମୁଣ୍ଡଟା ଇଆଡ଼େ ରହିଲା ବେଳକୁ ଗଣ୍ଡିଟା ତଳେ। ମାନେ ଏଇ ଯେଉଁ ଆମର ବସିବା ଉଠିବା ଗୁରା ଆଉ ଜମା ଠିକ୍ ନାହିଁ। ଚେୟାରରେ ବସିଲା ବେଳେ ଏମିତି ବସିଥିବେ କୁଜା ହେଇକିନା। ତ ପ୍ରଥମେ ଆଜ୍ଞା କ'ଣ କରନ୍ତୁ, ଆପଣଙ୍କ ବସିବା ଠିକ୍ କରନ୍ତୁ, ଶୋଇବା ଠିକ୍ କରନ୍ତୁ, ଚେଷ୍ଟା କରନ୍ତୁ ବିନା ତକିଆରେ ଶୋଇବେ। ଟିକିଏ ଦରକାର ହେଉଛି ଗୋଟେ ଟାୱେଲରେ ଭାଙ୍ଗିଦେବେ, ବେଡ଼ସିଟ୍ଟେ ଭାଙ୍ଗିଦେବେ, ମୁଣ୍ଡ ତଳେ ରଖିଦେବେ, ତିନି ତିନିଟା ତକିଆ ରଖିକି ଶୋଇବେ। କିଛି ଲୋକ ଦେଖିବେ ହାତଟା ଏମିତି ରଖିକି ଶୋଇଥିବେ। ଆରେ ହାତଟା ଏମିତି ଦେଇକି ଶୋଇଲେ ଏଠୁ ବ୍ଲଡ଼ ସାର୍କୁଲେସନ୍ ବନ୍ଦ ହେଇଯିବ, ହାତଟା ବିନ୍ଧା ହେବ, ବେକଟା ବିନ୍ଧା ହେବ, ପିଠିଟା ବିନ୍ଧା ହେବ। କିଛି ଲୋକକୁ ଦେଖିବେ ମାନେ ଆପଣ ହାତ ଦୁଇଟାକୁ ଛାତିରେ ଦେଇକି ନହେଲେ ଏମିତି ଦେଇକି ଶୋଇଥିବେ। ଏଇ ଯେଉଁ ଶୋଇବା, ବସିବା, ଉଠିବା, ଆମର ଏଇ ଯେଉଁ ସବୁ ଷ୍ଟାଇଲ୍ ଆଜିକାଲି ଏଇଟା ଭାରି ଖରାପ। ଆଜିକାଲି ଯେଉଁ ଚେୟାରରା ବାହାରିଲାଣି ଏରାରେ ଅଣ୍ଟା ରୋଗ ବେଶୀ ବଢ଼ୁଛି। ତେଣୁ ପ୍ରଥମ କଥା ଆଜ୍ଞା ଆପଣଙ୍କର ବସିବା ଶୋଇବା ଠିକ୍ କରନ୍ତୁ, ବିନା ତକିଆରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଖଟ ଉପରେ ବେଡ଼ସିଟ୍ଟେ ପାରିଦେବେ, ନହେଲେ ଛୋଟିଆ ପତଳା ଗନ୍ଥାଟେ ପାରିଦେବେ, ଶୋଇପଡ଼ିବେ। ଆଉ ତକିଆ ଦରକାର ହେଉଛି ଆଉ ଗୋଟେ ଟାୱେଲକୁ ଦୁଇ ଚାରି ଭାଙ୍ଗେ କରିଦେବେ, ଶୋଇବେ। ଚାରି ଚାରିଟା ତକିଆ ଦେଲେ ଚଳିବ କି? କହନ୍ତି ଆରାମ କି ଜିନ୍ଦଗି ହାରାମ କି ଜିନ୍ଦଗି, ଯଦି ବେଶୀ ଆରାମ କରିବ ସେତେ ରୋଗ ହେବ। ଇଏ ଗୋଟେ କଥା ଆଜ୍ଞା। ଦ୍ୱିତୀୟ କଥା ଆଜ୍ଞା, ଆପଣ ଜାଣନ୍ତୁ ଆପଣଙ୍କର ଅଣ୍ଟା ରୋଗ ହେଇଛି, ସେଥିପାଇଁ ଆପଣ କ'ଣ ଆସନ କରିବେ। ମୁଁ ଆପଣଙ୍କୁ ବେଶୀ ନାହିଁ 5ଟା ଖଣ୍ଡେ ଆସନ ସର୍ଟରେ କହିଦେଉଛି। ଏଇ 5ଟା ଆସନ ଆପଣ ଡେଲି କରନ୍ତୁ, 15 ମିନିଟ୍ରୁ 20 ମିନିଟ୍ କରନ୍ତୁ। ଅଣ୍ଟା ରୋଗ ଆପଣଙ୍କର 15 ଦିନ ଭିତରେ ଠିକ୍ ହେବ। ସବୁଦିନ କରିବେ, କିନ୍ତୁ 15 ଦିନ କଣ୍ଟିନ୍ୟୁ କଲା ପରେ ଆପଣ ରେଜଲ୍ଟ ପାଇବେ। ଗୋଟେ ଆଜ୍ଞା ଆପଣ କ'ଣ କରିବେ, ଆମର ଅଛି ପେଟେଇକି ଶୋଇପଡ଼ିବେ, ଭୁଜଙ୍ଗ ଆସନ କରିବେ, ଗୋଡ଼ ଦୁଇଟାକୁ ଯୋଡ଼ିବେ, ହାତ ଦୁଇଟାକୁ ଛାତି ପାଖରେ ରଖିବେ, ଥୋଡ଼ିଟାକୁ ତଳେ ଲଗାଇବେ, ଲମ୍ବା ଶ୍ୱାସ ନେଇକି ମୁଣ୍ଡଟାକୁ ଛାତିଟାକୁ ଉପରକୁ ଉଠେଇବେ, ପେଟଟାକୁ ବି ଉପରକୁ ଉଠେଇବେ, ଉପରକୁ ଦେଖିବେ ପଛକୁ, ପୁଣି ନିଶ୍ୱାସ ଛାଡ଼ିକି ତଳକୁ ଆସିବେ, ଶ୍ୱାସ ନେଇକି ଉପରକୁ ଯିବେ, ଟିକିଏ ରହିବେ, ପୁଣି ଛାଡ଼ିକି ତଳକୁ ଆସିବେ। ଏଇଟା 5 ଥର କରିବେ। ଆକୁ କୁହନ୍ତି ଭୁଜଙ୍ଗ ଆସନ। ତାପରେ ଗୋଟେ ଅଛି ଆଜ୍ଞା ଶଲଭାସନ। ସେଇ ପେଟେଇକି ଶୋଇଥିବେ, ଥୋଡ଼ିଟା ତଳେ ଲାଗିବ, ହାତ ଦୁଇଟା ଜଙ୍ଘ ତଳକୁ ଆଣିବେ ଭାରି, ଜଙ୍ଘ ତଳେ ହାତ ଦୁଇଟା ରଖିବେ, ଗୋଟେ ଗୋଟେ ଗୋଡ଼ ଉପରକୁ ଉଠେଇବେ, ଗୋଡ଼ଟା ପୁରା ଉପରକୁ ଉଠେଇବେ, ଯେତିକି ଉଚ୍ଚା ଉଠେଇ ପାରିବେ ଉଠେଇବେ। ମନେ ରଖିଥିବେ ଆଣ୍ଠୁଟା ଭାଙ୍ଗିବନି ଏଥିରେ। ପୁଣି ଶ୍ୱାସଟା ଛାଡ଼ିକି ତଳକୁ ନେଇ ଆସିବେ, ସେମିତି ଆର ଗୋଡ଼ଟା ଶ୍ୱାସ ନେବେ ଉପରକୁ, ଛାଡ଼ିବେ ତଳକୁ। ଏପଟେ 3 ଥର କରିବେ, ଏପଟେ 3 ଥର କରିବେ। ଏଟାକୁ କହନ୍ତି ସଲଭାସନ। ଭୁଜଙ୍ଗାସନ କଲେ, ସଲଭାସନ କଲେ। ତୃତୀୟରେ ପିଠି ବଟୁଆ ଶୋଇପଡ଼ିବେ। ଗୋଟେ କରିବେ ଆଜ୍ଞା ସବୁଠୁ ବଢ଼ିଆ ସେତୁବନ୍ଧାସନ। ସେତୁବନ୍ଧାସନ କେମିତି ନା, ଆଗେ ଚିତ୍ତରେ ଶୋଇପଡ଼ିଲେ, ପୁଣି ଆଣ୍ଠୁ ଦୁଇଟାକୁ ଭାଙ୍ଗିଦେବେ, ଗୋଇଠିଟା ପାଖକୁ ଆଣିବେ ଭାରି, ହାତ ଦୁଇଟା ଗୋଇଠି ପାଖରେ ରଖିବେ, ଶ୍ୱାସ ନେଇକି ଅଣ୍ଟାଟାକୁ ପିଠିଟାକୁ ଉପରକୁ ଉଠେଇବେ, ଯେତେ ଉଚ୍ଚା ଉଠେଇ ପାରିବେ, ବୁଝିଲେ? ଆଣ୍ଠୁ ଯୋଡ଼ିକି ରଖିବେ, ପୁଣି ଶ୍ୱାସଟା ଛାଡ଼ିକି ତଳକୁ ଆସିବେ। ୟାକୁ 5 ଥର କରିବେ। ଶ୍ୱାସଟା ନେଇକି ଯିବେ ଉପରକୁ, ଛାଡ଼ିକି ତଳକୁ। କେତେ ଥର? 5 ଥର କରିବେ ସେତୁବନ୍ଧାସନ। ୟା ପରେ ଗୋଟେ ଆସନ କରିବେ ଆଜ୍ଞା, ପବନ ମୁକ୍ତ ଆସନ। ମାନେ ଡାହାଣ ଆଣ୍ଠୁଟାକୁ ମୋଡ଼ିବେ, ହାତକୁ ଏମିତି ଫସେଇକି ଆଣ୍ଠୁଟାକୁ ଧରିବେ, ଆଣ୍ଠୁକୁ ଏମିତି ଉପରକୁ ଉଠେଇବେ, ମୁଣ୍ଡଟାକୁ ଉପରକୁ ଉଠେଇବେ, ପେଟୁଟାକୁ ଦବେଇବେ, ଯେମିତି ଅଣ୍ଟାଟା ଏମିତି ଟିକେ ବେଣ୍ଡ ହେବ ଆଜ୍ଞା, ଏମିତି। ପୁଣି ଶ୍ୱାସ ନେଇକି ତଳକୁ ଆସିବେ, ଗୋଡ଼ ସିଧା କରିଦେବେ, ମୁଣ୍ଡ ତଳେ ରଖିବେ। ସେମିତି ଆର ପଟ ଗୋଡ଼ରେ କରିବେ, ମାନେ ଆପଣ ବାମ ପଟ ଗୋଡ଼ରେ ସେମିତି କରିବେ। ଆଣ୍ଠୁଟାକୁ ଏମିତି ଭାଙ୍ଗିବେ, ମୁଣ୍ଡଟାକୁ ଉଠେଇବେ, ଆଣ୍ଠୁଟାକୁ ଉଠେଇବେ, ନାକରେ ଆଣ୍ଠୁଟାକୁ ଛୁଇଁବେ, ନିଶ୍ୱାସଟା ଛାଡ଼ିଦେବେ, ପୁଣି ଶ୍ୱାସଟା ନେଇକି ତଳକୁ ଆସିବେ, ଗୋଡ଼ ସିଧା କରିଦେବେ। ଏମିତି ଏପଟେ 3 ଥର କରିବେ, ଏପଟେ 3 ଥର କରିବେ, ବୁଝିଲେ? ଏଟାକୁ କହନ୍ତି ପବନ ମୁକ୍ତ ଆସନ ଅଣ୍ଟା ପାଇଁ। ଆଉ 5 ନମ୍ବର ଆସନଟା ଶୁଣନ୍ତୁ, ଆପଣଙ୍କର ମର୍କଟ ଆସନ। ମର୍କଟ ଆସନ କେମିତି ଆଜ୍ଞା? ଦୁଇଟା ଯାକ ଆଣ୍ଠୁ ଭାଙ୍ଗିଦେବେ, ଗୋଇଠି ପାଖକୁ ଆଣିବେ ଭାରି, ହାତ ଦୁଇଟା ଛନ୍ଦି ଦେବେ, ବେକ ତଳେ ରଖିବେ। ଏବେ କ'ଣ କରିବେ? ଦୁଇ ଆଣ୍ଠୁକୁ ଟିକେ ବାମ ପଟକୁ ମୋଡ଼ିବେ, ମୁଣ୍ଡଟାକୁ ଡାହାଣ ପଟକୁ ମୋଡ଼ିବେ, ନିଶ୍ୱାସ ଛାଡ଼ିକି। ପୁଣି ଶ୍ୱାସ ନେବେ, ଆଣ୍ଠୁ ମଝିକି ଆଣିବେ, ମୁଣ୍ଡଟା ସିଧା କରିବେ, ପୁଣି ଛାଡ଼ିବେ, ଆଣ୍ଠୁଟା ଡାହାଣକୁ ମୋଡ଼ିବେ, ମୁଣ୍ଡଟା ବାମକୁ ମୋଡ଼ିବେ, ପୁଣି ମଝିକି ଆସିବେ, ଶ୍ୱାସ ନେବେ। ଏମିତି ଏପଟକୁ 5 ଥର କରିବେ, ଏପଟକୁ 5 ଥର କରିବେ। ଏଇଟାକୁ କହନ୍ତି ମର୍କଟାସନ। ଏଇଟା ଆପଣଙ୍କର ଅଣ୍ଟା, ପିଠି, ବେକ, ସାଇଟିକା ପର୍ଯ୍ୟନ୍ତ, ଗୋଡ଼ର ବାତର ସହିତ ସବୁଥିରେ ଆପଣଙ୍କୁ ଲାଭ ହେବ। ଏଇ 5ଟା ଆସନ ଆପଣ ନିୟମିତ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଅଣ୍ଟା ରୋଗରେ ଲାଭ ମିଳିବ। ଆଉ 15 ଦିନ କରିବେ, ଆପଣଙ୍କୁ ବହୁତ ଲାଭ ମିଳିବ, ମଝିରେ ଛାଡ଼ିବେନି। ଆଉ ସବୁଦିନ କଲେ ବି ବଢ଼ିଆ, କିଛି ଅସୁବିଧା ନାହିଁ। ତ ଇଏ ଆଜ୍ଞା ଆପଣଙ୍କୁ କହିଲି, ଏଇ ଆସନ ଗୁଡ଼ା କରିବେ। ଆଉ ତା ସାଥିରେ ଆଉ ଗୋଟେ କଥା ଆପଣଙ୍କୁ କହୁଛି ଯେ ଶରୀରରେ କ'ଣ ହୁଏ ନା, ବାତ ପ୍ରଭାବ ବଢ଼ିଯାଉଛି, ବାତର ପ୍ରକୃତି ଅଧିକ ହେଲାଠୁ ଏଇ ଅଣ୍ଟା ଦୋଷ ହେରିକା ବାହାରେ। ଟିକେ ରାତି ଶୋଇଲା ବେଳେ ଟିକେ ସୋରିଷ ତେଲ ନେଇକି ଅଣ୍ଟାଟାକୁ ଟିକେ ମାଲିସ କରିକି ଶୋଇବେ, ସକାଳୁ ପୀଡ଼ା ଦରଜ ସବୁ ଟାଣିଦେବ। କାରଣ ତେଲରେ ଆଜ୍ଞା ଗୋଟେ ଶକ୍ତି ଅଛି, ସେ ଶରୀରର ବାତଟାକୁ ପିଇ ଦିଏ। ଯେଉଁଠି ଯେତେ ସବୁ ପୀଡ଼ା ଦରଜ ବଥା ସବୁ ଥାଏ, ତାକୁ ଟିକେ ତେଲ ମାଲିସ ରାତି ଶୋଇବା ପୂର୍ବରୁ କରିଦେଲେ ସକାଳୁ ପୁରା ଦରଜ ଗାୟବ। ଇଏ ଗୋଟେ ଆଜ୍ଞା କରିବେ। ତା ସାଥିରେ ଆପଣଙ୍କୁ ଆଉ ଗୋଟେ କଥା କହିବି ଅଣ୍ଟା ପାଇଁ, ମନେ ରଖନ୍ତୁ, ସେଇଟା ଗୋଟେ ପଏଣ୍ଟ ଆଜ୍ଞା। ଏଇ ଯେଉଁ ଆମର ହାତ ନୁହଁ କି, ଦେଖନ୍ତୁ ଏଇ ହାତର ଏମିତି ପଛୁଆ ଏମିତି ଏଇ ଯେଉଁ ପାପୁଲିଟାକୁ ଏମିତି ପଛେଇ ଦେବେ, ଏଇ ଯେଉଁ ପଛରେ ଏଇ ଯେଉଁ ମଝି ଯେଉଁ ଏଇଟା ନାହିଁ ଗାରଟା କି, ଏଇ ଗାରରେ ଏଇଟା ଆଜ୍ଞା ଗୋଟେ ଆପଣଙ୍କର ଅଣ୍ଟାର ପଏଣ୍ଟ। ଦେଖନ୍ତୁ ମୁଁ କହିଦେଉଛି, ଏଇ ଯେଉଁ ମଝିଟା ୟାକୁ ବସିକି ଏମିତି ଦିନକୁ 4-5 ଥର ଏଠି ଦବେଇ ଦେବେ। ଏଇନେ 2-3 ମିନିଟ୍ ଦବେଇଲେ, ପୁଣି ଘଣ୍ଟେ 2 ଘଣ୍ଟାରେ ଦବେଇ ଦେବେ, ପୁଣି ଘଣ୍ଟେ 2 ଘଣ୍ଟାରେ। 2ଟା ପଏଣ୍ଟ ମୁଁ ଆପଣଙ୍କୁ କହିବି, ଏଇଟା ଗୋଟେ ମନେ ରହିଲା କି? ହେଲା, ୟାକୁ ଏମିତି ଦବେଇବେ ଏଇ ଉପର ପଟରେ, ଏଇ ପଟରେ ଦବେଇବେ। ଆଉ ଗୋଟେ ଆପଣଙ୍କୁ କହିଦେଉଛି ଆଜ୍ଞା, ଏଇ ଯେଉଁ ଦେଖନ୍ତୁ ସେଇ ହାତର ଏଇ ଯେଉଁ ଏଇ ଆଙ୍ଗୁଠି କରକୁ ଏଇ ଯେଉଁ ପୋର୍ସନଟା, ଏଇଟାକୁ ବି ଏମିତି ଦବେଇ ଦେବେ। ହେଲା, ୟାକୁ ଦବେଇବେ। ଏଇଟା ଦବେଇ ଦେଲେ ବି ଆପଣଙ୍କୁ ଅଣ୍ଟାରେ ବହୁତ ଲାଭ ହେବ। ହେଲା, ୟାକୁ ଦବେଇ ଦେବେ, ଇଏ ଭଲ ଆପଣଙ୍କର ଅଣ୍ଟା ପାଇଁ କାମ ଦେବ। ଏଇଟା ଦୁଇ ହାତରେ, ଏଇ ହାତରେ ବି କରିବେ, ଏଇ ମଝିରେ କରିବେ ଆଉ ଏଇ ଧାରରେ କରିବେ। ମନେ ରଖନ୍ତୁ, ଅଙ୍ଗୁଠିରେ ଏଇ କରେରେ ଆଉ ଏଇ ମଝିରେ, ଏଇ ଜିନିଷଟାକୁ ମନେ ରଖନ୍ତୁ। ତା ସାଥିରେ ଆଉ ଗୋଟେ 2ଟା କଥା ଆଜ୍ଞା କହିଦେଉଛି। ଅଣ୍ଟା ଯେଉଁ କିଛି ଲୋକଙ୍କର ପେନ୍ ହୁଏନି କି, ପେଟ ବଢ଼ିଗଲେ ହୁଏ, ପେଟଟାକୁ କମେଇବାକୁ ଚେଷ୍ଟା କରିବେ, ଚଲାବୁଲା କରିବେ। ଆଉ କିଛି ଲୋକଙ୍କର ଅଣ୍ଟା କମେଇ କାଟେ ଜାଣିଛନ୍ତି? ପେଟଟା ଯଦି ସଫା ନ ହେବ, ଯଦି ସବୁବେଳେ ପେଟରେ କବ୍ଜ ରହିବ କି ଗ୍ୟାସ୍ ରହିବ, ତାହେଲେ ଅଣ୍ଟା କାଟିବ। ଝାଡ଼ାଟା ପରିଷ୍କାର କରିବେ, ସକାଳୁ ପାଣି ପିଇକି ପେଟଟି ସଫା କରିବେ, ଚାଲିକିନା ପେଟ ସଫା କରିବେ। ପେଟ ସଫା ହେଲେ ବି ଅଣ୍ଟା କାଟିବା ବନ୍ଦ ହେଇଯିବ। ଏ ଯେତିକ କଥା ଆଜ୍ଞା ମୁଁ ଆପଣଙ୍କୁ କହିଲି, ମୁଁ କହୁଛି ଯଦି ଆପଣ ପାଳନ କରିବେ, ଆପଣଙ୍କର ଅଣ୍ଟା ରୋଗ 15 ଦିନ ଭିତରେ ଠିକ୍ ହେବ, ବିନା ଔଷଧରେ ଠିକ୍ ହେବ। ନହେଲେ ଡକ୍ଟର ପାଖକୁ ଯାଉଥିବେ, ଏକ୍ସରେ କରୁଥିବେ, MRI କରୁଥିବେ, CT scan କରୁଥିବେ, କ'ଣ କ'ଣ ସବୁ କରିବେ, ଲକ୍ଷ ଲକ୍ଷ ଟଙ୍କା ସାରିଦେବେ, କିନ୍ତୁ ଆପଣଙ୍କର ଅଣ୍ଟା ଭଲ ହେବ ନାହିଁ। ମୁଁ ଆଶା କରୁଛି ଆପଣ ଏ କଥା ଗୁଡ଼ାକୁ ଭଲ ଭାବରେ ବୁଝିପାରିଥିବେ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କୋଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ, ଆମକୁ ଫୋନ୍ କରିକି କୁହନ୍ତୁ। ନିଶ୍ଚିତରେ ଆମେ